ପୁରୁଣା ଜିନିଷ ସବୁ ରିଜେକ୍ଟ ଜିନିଷ ସଂଗ୍ରହ କରି ଆ ଭିତରେ ମେଲ୍ଟ କରାହୁଏ। ଇଏ ପୁରା ତରଳି ପାଣି ହେଇଗଲେ ସିଏ ଆଣିକିରି ଆ ଦେହରେ ଢଳେଇ କରାହେବ। ଏମିତି ଗୋଟେ ଗୋଟେ ବାହାରିବ ସେଥିରୁ ଢଳେଇ ହେଇ। ଏଟାକୁ ବାଡ଼େଇ ବାଡ଼େଇ ଏମିତି ତଳ ଫାଳ ଗୋଟେ ହେବ। ଏଇଟା ବାଡ଼େଇ ବାଡ଼େଇ ଏମିତି ତଳ ଫାଳ ଗୋଟେ ହେବ, ଆଉ ଗୋଟେ ବାଡ଼େଇକିରି ଏମିତି ଉପର ଫାଳ ହେବ। ଏ ଦୁଇଟା ଜଏଣ୍ଟ ହୁଏ। ଜଏଣ୍ଟ ହେଲେ ଏଇଟା ହେଲା ଜଏଣ୍ଟ ହେଇଗଲାଣି। ଏଇଟା ନେଇକିରି ଏସିଡ଼୍ରେ ଧୁଆ ହେବ। ଧୁଆ ହେଇକି ସଫା ହେଲେ ଆକୁ ଏମିତି ଫିନିସିଂ କାମ କରାହେବ। ଏଠି ଆଜି ମଧ୍ୟ ପାରମ୍ପରିକ ଶୈଳୀରେ କଂସା ପିତ୍ତଳରୁ ଆମର ଏଇଠୁ ଆମର ବାପା ଗୋସାଇଁ ବାପା ସେମାନଙ୍କ ଅମଳ। ଗଞ୍ଜାମ ଜିଲ୍ଲାର ଜଗମୋହନ ଗାଁ, ଯେଉଁଠି ଆଜି ବି ପାରମ୍ପରିକ ଶୈଳୀରେ ମଧ୍ୟ କାରିଗରମାନେ କଂସା ପିତ୍ତଳର ବାସନକୁସନ ତିଆରି କରିବା ସଙ୍ଗେ ସଙ୍ଗେ ଆକର୍ଷଣୀୟ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରିଥାନ୍ତି। ଆସନ୍ତୁ ଏଠିକାର କାରିଗରୀ ଭାଇମାନେ କିପରି ସାଧାରଣ କଂସା ପିତ୍ତଳରୁ ଅସାଧାରଣ ଜିନିଷ ତିଆରି କରନ୍ତି, ଏହି ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଜଗମୋହନ ଗାଁର ଘରେ ଘରେ ଏହି କଳାକୁ ଜୀବନ ଦେଉଥିବା କୁଶଳୀ କାରିଗର ଦେଖିପାରିବେ। ଏଠି ପିତ୍ତଳ ଦ୍ୱାରା ବାସନକୁସନ, ଥାଳି, ଘଣ୍ଟ ଓ ଠାକୁର ମୂର୍ତ୍ତି ହାତରେ ତିଆରି କରାଯାଇଥାଏ। ଏଠି ତିଆରି ହୋଇଥିବା ସମସ୍ତ ସାମଗ୍ରୀ କେବଳ ସୁନ୍ଦର ନୁହେଁ, ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏଠିକାର ଭାଇମାନେ ସାମାନ୍ୟ ଏହି ପିତ୍ତଳ ଦୁଇ ଖଣ୍ଡରୁ ବାଡ଼େଇ ବାଡ଼େଇ ଦୁଇ ପ୍ରକାର ଦୁଇ ଭାଗ କରିଥାନ୍ତି। ତା ସହିତ ୟାକୁ ସୋଲ୍ଡିଂ କରି ଏହି ନୂଆ ମାଟି ତିଆରି କରିଥାନ୍ତି। ଆଜିକାଲିର ଘରେ ଡାଇନିଂ ସେଟ୍ରେ ପ୍ଲାଷ୍ଟିକ୍ ଥାଳି ବ୍ୟବହାର ହେଉଥିବା ସମୟରେ ଏହି ତିଆରି କରିଥାନ୍ତି ଏହି ପିତ୍ତଳ ଥାଳି। ତାହା ନିଜର ସ୍ୱାମୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରିତା ହୋଇଥାଏ, ଯାହାଦ୍ୱାରା ଆମର ପାଚନ ଶକ୍ତି ବଢ଼ିବା ସହିତ କୌଣସି ନିଜର କ୍ୟାନ୍ସର ଜନିତ ରୋଗ ହେଉ କିମ୍ବା ହାର୍ଟ ଆଟାକ୍, କୌଣସି ଜିନିଷ ହୋଇନଥାଏ। ଆଜିର ଏହି ମସିନ୍ ଯୁଗରେ ମଧ୍ୟ ନିଜର କଠିନ ପରିଶ୍ରମ ଓ ଅସାଧାରଣ କାରିଗରୀ ଦ୍ୱାରା କଂସା ପିତ୍ତଳ ମୂର୍ତ୍ତିରେ ଜୀବନ ଦେଇଥାନ୍ତି। ପିଢ଼ି ପରେ ପିଢ଼ି ବିତି ଯାଇଥିଲେ ମଧ୍ୟ ଏଠିକାର ଲୋକମାନେ ଏହି କାରିଗର ବୃତ୍ତିକୁ ନିଜର କୌଳିକ ପେଶା ଭାବେ ବଜାୟ ରଖିଛନ୍ତି। ଆଜ୍ଞା, ସକାଳ କେଉଁ ସମୟରେ ଆପଣ ଏହି କାମ ଆରମ୍ଭ କରିଥାନ୍ତି? 5ଟାରୁ, ଭୋର 5ଟାରୁ ଆରମ୍ଭ ହୁଏ, ଆଉ ଥରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ମଧ୍ୟାହ୍ନ ସମୟରେ ଖାଇକିରି ଆସିବୁ, ଆଉ ଥରେ କାମ ଚାଲିବ। ଆଉ ଏହି ବୃତ୍ତି ଆପଣ କେଉଁ ଜାଗାରେ ଶିଖିଥିଲେ? ଆମର ଏଇଠୁ ଆମର ବାପା ଗୋସାଇଁ ବାପା ସେମାନଙ୍କ ଅମଳରୁ। ଆଉ କେତେ ବର୍ଷ ହେଲା ଏହି ବୃତ୍ତି କରି ଆସୁଛନ୍ତି? ମୁଁ ବାପା କରୁଥିଲେ ତାଙ୍କ ଆଗ, ତାପରେ ଆମେ ଏବେ କରିବାର 50 ବର୍ଷ ହବଣି। ପିଢ଼ି ପରେ ପିଢ଼ି ବିତି ଯାଇଥିଲେ ମଧ୍ୟ ଏଠିକାର କଳାକାର ଭାଇମାନେ ଏହି ବୃତ୍ତିକୁ ନିଜର କୌଳିକ ପେଶା ଭାବେ ବଜାୟ ରଖିଛନ୍ତି। ଆପଣ କେଉଁ କେଉଁ ଜିନିଷ ତିଆରି କରିଥାନ୍ତି? ଆମର ଏ ଗରା, ହାଣ୍ଡି ଏସବୁ ହେଉଛି। ଏଇ ଗୋଟିଏ ଗରା କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥାଏ? ଆମର ଦିନକୁ 4ଟା ଗରା ହେବ। ସକାଳ ଯେଉଁ 5ଟାରୁ ବାଡ଼ିଆ ହେବ, ଆଉ ଥରେ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାମ 4ଟା ଫିନିସିଂ ହେଇଯିବ। ପୁରୁଣା ଯେତିକ ପୁରୁଣା ଜିନିଷ ସବୁ ରିଜେକ୍ଟ ଜିନିଷ ସଂଗ୍ରହ କରି ଆ ଭିତରେ ମେଲ୍ଟ କରାହୁଏ। ଇଏ ପୁରା ତରଳି ପାଣି ହେଇଗଲେ ସିଏ ଆଣିକିରି ଆ ଦେହରେ ଢଳେଇ କରାହେବ। ଏମିତି ଗୋଟେ ଗୋଟେ ବାହାରିବ ସେଥିରୁ ଢଳେଇ ହେଇ। ଏଟାକୁ ବାଡ଼େଇ ବାଡ଼େଇ ଏମିତି ତଳ ଫାଳ ଗୋଟେ ହେବ। ଏଇଟା ବାଡ଼େଇ ବାଡ଼େଇ ଏମିତି ତଳ ଫାଳ ଗୋଟେ ହେବ, ଆଉ ଗୋଟେ ବାଡ଼େଇକିରି ଏମିତି ଉପର ଫାଳ ହେବ। ଏ ଦୁଇଟା ଜଏଣ୍ଟ ହୁଏ। ଜଏଣ୍ଟ ହେଲେ ଏଇଟା ହେଲା ଜଏଣ୍ଟ ହେଇଗଲାଣି। ଏଇଟା ନେଇକିରି ଏସିଡ଼୍ରେ ଧୁଆ ହେବ। ଧୁଆ ହେଇକି ସଫା ହେଲେ ଆକୁ ଏମିତି ଫିନିସିଂ କାମ କରାହେବ। ମନ୍ଦିରରେ ଠାକୁର ମୂର୍ତ୍ତି ହେଉ କିମ୍ବା ଝିଅ ବାହାଘରର ସମସ୍ତ ଉପକରଣ, ସବୁ ଜିନିଷକୁ ନିଜ ହାତରେ ବନାଇ ଯୋଗାଇ ଦେଇଥାନ୍ତି ଏହି କାରିଗର ଭାଇମାନେ।